ଏହି ମନରେ ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ସେତେବେଳେ ହିଁ ଜନ୍ମ ନିଏ ଏକ ବ୍ୟତିକ୍ରମର। ପ୍ରତି ଲୋକର ମନ ଅଛି, ଆପଣ ଯେଉଁ କହିଲେ, ଆଉ ମନର ଶକ୍ତି ହେଲା ସବୁଠୁ ବଡ଼ ଶକ୍ତି, ବି ବଡ଼ଠୁ ବି ମନ ବଡ଼। ମେଡିକାଲରେ ଆକୁ ଗୋଟେ ଟର୍ମ ଦିଆଯାଇଛି, ଅଟିଜିମ। ପ୍ରେସର ରୁହେ, ମାନସିକ ବେଳେବେଳେ କ'ଣ ବ୍ୟସ୍ତତା ଆସିଯାଏ, ଆପଣଙ୍କର ହେଇପାରେ ମୋର ହେଇପାରେ। ବାପା ମା' ମାନେ ଧ୍ୟାନ ଦିଅନ୍ତି ନାହିଁ, ସେମାନେ କେମିତି ଜାଣିବେ ଯେ ପିଲାଟି ସେଇ ଅଟିଜିମର? ନା ନା, ସବୁ ପିଲାଙ୍କର ଅଟିଜିମ ନଥାଏ। 15 ମାସ ପରେ ପରେ ଜଣାପଡ଼ିଯାଏ ଯେ କେମିତି ଡିସଅର୍ଡର ଆସୁଛି। ଅର୍ ମେଣ୍ଟାଲ ଯେଉଁ କହିଦିଅନ୍ତି, ବଟ୍ ଏବେ ଆଇନଗତ ଅନୁଯାୟୀ କୁହାଯାଇଛି ୱି କ୍ୟାନଟ୍ ୟୁଜ୍ ଦ୍ୟାଟ୍ ୱାର୍ଡ। 10 ବର୍ଷ ପିଲା ପିଲାଙ୍କ ଭିତରେ ସେକ୍ସୁଆଲ କଣ୍ଟେଣ୍ଟ ଆଡିକ୍ସନ ଗୋଟେ ଆସୁଛି। ଥେରାପିଟା କିନ୍ତୁ ଲଙ୍ଗ୍ ଟର୍ମ, ଏଇଟା ଗୋଟେ ବଡ଼ ଜିନିଷ, 2 ବର୍ଷ, 3 ବର୍ଷ, 4 ବର୍ଷ ବି ଚାଲେ। ଅଟିଷ୍ଟିକ ପ୍ରାଇଡ଼ ଡେରେ ଦେଖନ୍ତୁ ଆଜିର ଅତିଥିର ସ୍ୱତନ୍ତ୍ର ଏପିସୋଡ଼, ମନସ୍ତତ୍ଵବିତ୍ ସମ୍ବିତ ନନ୍ଦ, ଜୁନ୍ 18 ତାରିଖ ସକାଳ 8:30।